ଦଳରେ ଅସମ୍ଭାଳ ଗୋଷ୍ଠୀ କନ୍ଦଳ। ନିଜ ଦଳର ନେତା ବିଧାୟକଙ୍କ ବିରୋଧରେ ବିଜେଡିର ରାଲି। ସାଂଗଠନିକ ସମ୍ପାଦକଙ୍କ ଜିଲ୍ଲା ଯାଜପୁରରେ ବିଜେଡି ଭାଗ ଭାଗ। କେନ୍ଦ୍ରାପଡ଼ାରୁ ନେଇ କଟକ ସବୁଠି ଶଙ୍ଖ ଦଳରେ ଫାଟ। ବିଜେଡିରେ ଗୋଷ୍ଠୀ କନ୍ଦଳ ଏବେ କେମିତି ଚରମ ରୂପ ଧାରଣ କଲାଣି ତାର ପ୍ରମାଣ ହେଉଛି ତିନିଟି ଦୃଶ୍ୟ। ଯାଜପୁର ଧର୍ମଶାଳାରେ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ବିରୋଧରେ ଶକ୍ତି ପ୍ରଦର୍ଶନ କରିଛନ୍ତି ତାଙ୍କରି ଦଳର ଶ୍ରୀକାନ୍ତ ସାହୁ। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ବିରୋଧରେ ଚିତ୍ତରଞ୍ଜନ ଦାସଙ୍କ ନେତୃତ୍ୱରେ ରୋଡ୍ ଶୋ କରିଛନ୍ତି ବିଜେଡି କର୍ମୀ। ସେହିପରି କଟକ ନିଆଳିରେ ବିଧାୟକ ପ୍ରମୋଦ ମଲ୍ଲିକଙ୍କ ଅନୁପସ୍ଥିତିରେ ଆଶାୟୀ ପ୍ରାର୍ଥୀ ସୁବାସ ମଲ୍ଲିକଙ୍କ ନେତୃତ୍ୱରେ ହୋଇଛି ବିଜେଡି କର୍ମଶାଳା। ବିଜେଡି ପାଇଁ ସବୁଠୁ ବଡ଼ ଚିନ୍ତାର କାରଣ ହୋଇପାରେ ବବିଙ୍କ ଗଡ଼ ଯାଜପୁର ଜିଲ୍ଲାର ଏହି ଚିତ୍ର। ଧର୍ମଶାଳାରେ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ବିରୋଧରେ ବିଜେଡି କର୍ମୀଙ୍କ ଅସନ୍ତୋଷର ସ୍ୱର। ନରସିଂହପୁର ଖେଳପଡ଼ିଆରୁ ରାଲିରେ ଯାଇ ଧର୍ମଶାଳା ବିଡିଓଙ୍କୁ ଏକ ଦାବିପତ୍ର ଦେଇଥିଲେ ବିଜେଡି କର୍ମୀ। ଧର୍ମଶାଳା ବିକାଶ ପରିଷଦ ବ୍ୟାନରରେ ଶକ୍ତି ପ୍ରଦର୍ଶନ କରିବାକୁ ଯାଇ ପ୍ରଣବଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି ଶ୍ରୀକାନ୍ତ ସାହୁ। ଆମର ଦାବି କିଛି ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀକି ଦେବା ପାଇଁ କରିଥିଲୁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ ସୋ ମୋଟ ଧର୍ମଶାଳା ଯୁବ ଛାତ୍ର ଆଗେଇ ଆସିଲେ। ଆମ ମୁଖ୍ୟମନ୍ତ୍ରୀକି ପ୍ରିୟ ମୁଖ୍ୟମନ୍ତ୍ରୀକି ଆମେ ଦାବି ଦେବା, ତୁରନ୍ତ ଆମର ମୁଖ୍ୟମନ୍ତ୍ରୀ ନିଶ୍ଚୟ ପୂରଣ କରିବେ ବୋଲି ଏ ଆଶାରେ ଯୁବ ଛାତ୍ର ଏକାଠି ହୋଇଛନ୍ତି। ଦଳୀୟ କନ୍ଦଳ ତାତିର ସମ୍ମୁଖୀନ ହେଉଛନ୍ତି ବିଜେଡିର ଅନ୍ୟତମ ହେଭିୱେଟ୍ ନେତା ତଥା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ନିଜ ନିର୍ବାଚନ ମଣ୍ଡଳୀ ମହାକାଳପଡ଼ାରେ ଅତନୁଙ୍କ ବିରୋଧରେ ମଙ୍ଗ ଧରିଛନ୍ତି ବିଜେଡି ଯୁବନେତା ତଥା ଦଳର ପୂର୍ବତନ ସମ୍ପାଦକ ଚିତ୍ତରଞ୍ଜନ ଦାସ। ଶତାଧିକ ବିଜେଡି କର୍ମୀଙ୍କୁ ନେଇ ରୋଡ୍ ଶୋ କରିଛନ୍ତି, ସିଧାସଳଖ ଅତନୁଙ୍କୁ ଟାର୍ଗେଟ୍ କରିଛନ୍ତି। ବିକାଶ ବଦଳରେ ବିନାଶ ବେଶୀ ହେଉଛି। ଏବେ ଦେଖିଲି ସୋସିଆଲ ମିଡ଼ିଆରେ ପେପରରେ ଦେଖିଲା ବେଳେ ଦେଖୁଥିଲି ଯେ ମୋତେ ବିରୋଧ କର, ବିକାଶକୁ ବିରୋଧ କରନି। ଇଏ ଏତେ ବିକାଶ କରୁଛନ୍ତି ଯେ ଲୋକ ବିକାଶକୁ ବୋଲିକି ଆଙ୍କ ପଛରେ ପଡ଼ିଗଲେଣି। ଲୋକଙ୍କର ଟୋଟାଲ କାମ ନାହିଁ, ସେବା ଟୋଟାଲ ନାହିଁ, ଏଠି ନେବା ବେଶୀ ହେଇଯାଇଛି। ବେଶୀ ସବୁ କାରବାର ସବୁଥିରେ ମହାକାଳପଡ଼ାରେ କିଛି କୁଜି ଜୁଟି ଯାଇଛନ୍ତି, ସେମାନେ ଏଇକିନା ବହୁତ ଆଗରେ। ତେଣୁ ଦୟାକରି ସେମାନଙ୍କୁ କହୁଛି ତୁମ ସମୟ ବି ଖୁବ୍ ଶୀଘ୍ର ଆସୁଛି, ଟିକେ ହୁସିଆରେ ରହିବ। ଆଜି ବି କହିକି ଯାଉଛି ମହାକାଳପଡ଼ା ମାଟି ହେଉଛି ସ୍ୱାଭିମାନ ମାଟି, ଯେଉଁଠି ବିଜୁ ପଟ୍ଟନାୟକକୁ ପୁନର୍ଜନ୍ମ ଦେଇଥିଲା। ବିଜୁ ପଟ୍ଟନାୟକ କହିଥିଲେ ମହାକାଳପଡ଼ା ମାଟି ହେଉଛି ସ୍ୱାଭିମାନ ମାଟି। କଟକ ଜିଲ୍ଲା ନିଆଳିରେ ବିଜେଡି ବିଧାୟକଙ୍କ ବିରୋଧରେ ଦଳୀୟ ଅସନ୍ତୋଷ ଏବେ ସ୍ପଷ୍ଟ ସାମ୍ନାକୁ ଆସୁଛି। ବିଧାୟକ ପ୍ରମୋଦ ମଲ୍ଲିକଙ୍କ ଅନୁପସ୍ଥିତିରେ ଦଳର ନେତା ସୁବାସ ମଲ୍ଲିକଙ୍କ ନେତୃତ୍ୱରେ ହୋଇଛି ବିଜେଡି କର୍ମଶାଳା। ଜୋନ୍ ସ୍ତରୀୟ ବିଜେଡି କର୍ମଶାଳାରେ ଆଗାମୀ ନିର୍ବାଚନରେ ସୁବାସଙ୍କୁ ଟିକେଟ୍ ଦାବି କରିଛନ୍ତି ତାଙ୍କ ସମର୍ଥକ। ବିଜୁ ଜନତା ଦଳର ଜଣେ ସାଧାରଣ କର୍ମୀ, ବିଜୁ ଜନତା ଦଳକୁ ଭଲ ପାଏ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସେବା ମନୋବୃତ୍ତିରେ ଲୋକମାନଙ୍କ ପାଖରେ ପହଞ୍ଚିଛି। ଯଦି ପ୍ରିୟ ମୁଖ୍ୟମନ୍ତ୍ରୀ ମୋତେ ସୁଯୋଗ ଦିଅନ୍ତି ତାହେଲେ ନିଶ୍ଚିତ ଭାବରେ ମୁଁ ସେବା କରିବା ପାଇଁ, ନିଆଳିବାସୀଙ୍କ ସେବା କରିବା ପାଇଁ। ଦଳୀୟ କନ୍ଦଳ ତାତିର ସାମ୍ନା କରୁଛନ୍ତି କଟକ ଜିଲ୍ଲାର ଆଉ ଜଣେ ହେଭିୱେଟ୍ ନେତା ଚୋଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ନିଜ ଦଳରୁ ହେଉଛି ଜୋରଦାର ବିରୋଧ। ଚୋଦ୍ୱାରରୁ ବିଧାୟକ ଅଛନ୍ତି ପ୍ରଭାତଙ୍କ ପୁଅ ସୌଭିକ ବିଶ୍ୱାଳ, କିନ୍ତୁ ବିଧାୟକ ପୁଅ ସୌଭିକଙ୍କ ପ୍ରତିନିଧି ଥିବା ବିଷ୍ଣୁ ପରିଡ଼ା ଓ ସାଂସଦଙ୍କ ପ୍ରତିନିଧି ପ୍ରେମଚାନ୍ଦ ନାୟକ ପ୍ରଭାତଙ୍କ ବିରୋଧରେ ଖୋଲାଖୋଲି ବିଷୋଦ୍ଗାର କରୁଛନ୍ତି। ପୌରପାଳିକାରେ ଦୁର୍ନୀତି ପ୍ରସଙ୍ଗରେ ପ୍ରଭାତଙ୍କ ଉପରେ ଆକ୍ରମଣ କରୁଛନ୍ତି। ଯେଉଁ କଥା ଆପଣ ମୋତେ ପଚାରିଲେ, ଯଦି ମୋତେ ବାରଣ କରାଯାଇଥିବ ତା ସତ୍ୟ ଯଦି ହୋଇଥିବ, ମୁଁ ତ ସେଦିନ ନଥିଲି ଆଉ ଆପଣଙ୍କୁ ଶୁଣୁଛି, ଯଦି ସତ୍ୟ ହୋଇଥିବ ତାହେଲେ ଖୋଲାଖୋଲି ଭାବେ ଚ୍ୟାଲେଞ୍ଜ କରୁଛି। ଯିଏ ଦୁର୍ନୀତିରେ ଅଛି ଇଣ୍ଡିଆରେ ନୁହଁ, ଡାଇରେକ୍ଟ ତାଙ୍କ ନାଁ ନେଇକରି ତାଙ୍କ ଦମ୍ ଥିଲେ ସେ ମୁନାରେ ମାନା ନିକେଶ କରିବି, ମୋର କ'ଣ କରିବା କରିବେ। ତାର ବାରଣ କରିବାର ଅସୁବିଧା ବହୁତ କାରଣ ଅଛି, କିଛି ମୁଷ୍ଟିମୟ କାଉନସିଲର୍ଙ୍କ ସକାଶେ ତାଙ୍କ ପରଚନାରେ ଏଭଳି ସେ ପଦକ୍ଷେପ ନେଇଛନ୍ତି। ବର୍ତ୍ତମାନ ତ ବିଧାୟକ ନାହାନ୍ତି, କିନ୍ତୁ ସେ ବିଧାୟକଙ୍କର ବାପା ହିସାବରେ ରୋଲ୍ କରୁଛନ୍ତି। ମୁଁ ତ ଜାଣିନି କି ତାଙ୍କୁ ଦେଇଛି ଦାୟିତ୍ୱ, କିନ୍ତୁ ମୋତେ ତାଙ୍କର କହିବାର ଅଧିକାର ନାହିଁ। ଯଦି କଟକ ଜିଲ୍ଲା ସଭାପତି ଦେବାଶିଷ ଦେଇଥିବେ ମୁଁ ଜାଣିନାହିଁ, ସେଇ ଦୃଷ୍ଟିରୁ ସେ ଆସିକି ସମର୍ଥନ କରୁଛନ୍ତି। କ୍ଷମତା ନିଶାରେ ଚୁର ବିଜେଡି ନେତା ଏବେ ପରସ୍ପର ମଧ୍ୟରେ ଲାଗୁଛନ୍ତି ଚଣା ଉଟଣା। ହେଭିୱେଟଙ୍କୁ ଖୁଲମଖୁଲା ବିରୋଧ କରୁଛନ୍ତି ଦଳୀୟ ନେତା। ସାରା ରାଜ୍ୟରେ ଏବେ ଏମିତି ସ୍ଥିତି, ନିର୍ବାଚନ ଯେତେ ଯେତେ ନିକଟତର ହେବ ଶାସକ ଦଳରେ ଆହୁରି ବଢ଼ିବ ଗୋଷ୍ଠୀ କନ୍ଦଳ। ଧର୍ମଶାଳାରୁ ଆନନ୍ଦ ମହାରଣା, କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କା, ନିଆଳିରୁ ଶାନ୍ତନୁ ମିଶ୍ରଙ୍କ ସହ ଚୌଦ୍ୱାରରୁ ଅଜିତ ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।